ତାଙ୍କର ହାତ ଯୋଉ ଫ୍ରାକ୍ଚର ହେଇଛି ମୁଁ ଦେଖିଲି କ'ଣ ଝିଅଟା କାହିଁ ଚଲେଇ ଯାଉଛି, ଆପଣ ମାନଙ୍କୁ ଦେଖିଲି ମିଡ଼ିଆ ବନ୍ଧୁମାନେ ଥିଲା ହାତ କ'ଣ ତାଙ୍କର ଫ୍ରାକ୍ଚର ହେଇଛି ବୋଲି ସେ କହୁଛନ୍ତି ଏବଂ ମୁଁ ସିଡିଓଙ୍କୁ ଡାକିଲି କ'ଣ ହେଇଛି, ସିଡିଓ ଆସି ପହଞ୍ଚିଲେ ଏବଂ ତାଙ୍କର ଏକ୍ସରେ ଫର୍ଦର ଆଉ ଥରେ କରିବେ ଏବଂ ଯଦି ଆବଶ୍ୟକତା ପଡ଼େ ଯେଉଁ ଆପଣଙ୍କର ଅପରେସନ୍ ସେ ଅପରେସନ୍ କରିବେ। ଯାହା ହେଉ ସିଡିଓ ଆସୁଛନ୍ତି, ଆମ୍ବୁଲାନ୍ସ ବି ଆସିଲାଣି, ତାଙ୍କୁ ନେଇକି ଯେଉଁ ଦେଖିବ ଏବଂ ଫର୍ଦର ଟ୍ରିଟମେଣ୍ଟ ଯାହା ଆବଶ୍ୟକତା ଅଛି ସେ କରିବେ।